କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମାଣ୍ଡେଲ ପଞ୍ଚାୟତ ଅଧୀନରେ ଅବସ୍ଥିତ ଅସୁରଗଡ଼ ମହନୀୟ ସଂସ୍କୃତି ଏବଂ ଐତିହ୍ୟ ପାଇଁ ଅସୁରଗଡ଼ ବେଶ ପରିଚିତ। ଏଥିରେ ମିଳିଥିବା ଭଗ୍ନାବଶେଷ 2300 ବର୍ଷ ପୁରୁଣା ବୋଲି ଐତିହାସିକମାନେ ମତ ଦିଅନ୍ତି। କିଛି ବର୍ଷ ପୂର୍ବେ କିଛି ରତ୍ନପଥର ମିଳିଥିବା ବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଖନନ କାର୍ଯ୍ୟ ମଧ୍ୟ କରିଥିଲା। ଗଡ଼ ମଧ୍ୟରେ ବସବାସ କରନ୍ତି 25ରୁ ଉର୍ଦ୍ଧ ପରିବାର। ହେଲେ ସରକାରଙ୍କ ସମସ୍ତ ମୌଳିକ ସୁବିଧା ଏଠି ଅପହଞ୍ଚ। ଆବାସ ଯୋଜନା କାଁ ଭା କିଛି ଲୋକଙ୍କୁ ମିଳିଛି, ବାକି ସବୁ ନିଜେ ଦିନ ମଜୁରୀ କରି ନିଜ ମୁଣ୍ଡ ଉପରେ ଛାତ ତୋଳିଛନ୍ତି। ଘର ନାହିଁ, ରୋଡ୍ ନାହିଁ, କିମ୍ବା ନଳଚୁଆ ନାହିଁ। ଆଗକେ ଇଲେକ୍ସନ୍ ହେବା ବୋଲୁଛନ୍, ଏନ୍ତା ମନ୍ତ୍ରୀମାନେ ବଡ଼ ବଡ଼ ଅଫିସରମାନେ ଆସିକରି ସେମାନେ ଆମକେ ପ୍ରତିଶ୍ରୁତି ଦେଇକରି ଭୋଟ ପାଇଲା ପରେ କିଏ କାକେ ଦେଖା ଦର୍ଶନ ନାହିଁ। ଆମର ଅସୁବିଧା ହେଇଛେ ତ ଆଜ୍ଞା, ଆମେ ଇଟା ଘର ଦୁଆର ଭାଙ୍ଗି ଯାଇଛେ, ଘର ବି ଭାଙ୍ଗି ଗଲା, କିଛି ନେଇନି ଆମର୍ତି। ହଁ ଆର୍ କାଁ କର୍ମି, ରୋଡ଼ର କଥା ଛାଡ଼, ଘର ଭାଙ୍ଗଲା କେନ୍ ନେଇ ଯିମୁ ଅବସାର ମାସେ ଯେ ଆମକେ ଜଣା। ପାନ୍ ମାରି ଯିମୁ ହେ ନଲ ଚୁଆଁ ବୋଇଲେ ତ ଆଗ ମାଛି ଚାବି ଆନୁଛେ। କାଲିର ଆମର ବୋହକେ ନିକେ ଆମେ ଡାକ୍ତରଖାନା ନେଇଛୁଁ, ମାନିପାଟଣା ଡାକ୍ତରଖାନା ନେଇଛୁ ଆମେ, ଆର୍ ପକାଇ କରେଇଛୁଁ ବୋଇଲେ କେତେ ନେଇ ଆଗ ମାଛି ଚାବି ଥିବା, ସେ ବୋହ ନେଇ ଆଇବାର ତା ଖପ ଅସୁବିଧା ହେଇଯାଉଛି। ରାସ୍ତା ସାଜିଛି ସବୁଠୁ ବଡ଼ ଅସୁବିଧା। ବର୍ଷା ଦିନରେ କାଦୁଅ ହେବା ଯୋଗୁଁ ଚାଲିକି ଯିବା କଷ୍ଟକର, ଚାରିଚକିଆ ଯିବା ତ କାଠିକର ପାଠ। ରୋଗୀ କିମ୍ବା ପ୍ରସୂତି ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଗଡ଼ ବାହାର ପର୍ଯ୍ୟନ୍ତ ଖଟିଆ ଭାରରେ ବୋହି ନେବାକୁ ପଡ଼ିଥାଏ। ବସୁଧା ଯୋଜନା ମଧ୍ୟ ଫେଲ୍ ମାରିଛି। ପାନୀୟ ଜଳ ପାଇଁ 2 ନଳକୂପ ଥିବାବେଳେ ଖରାଦିନରେ ତାହା ମଧ୍ୟ ଶୁଖିଯାଉଛି। ପାନୀୟ ଜଳ ଓ ନିତ୍ୟ ବ୍ୟବହାର ପାଇଁ ସେହି ନଳକୂପ ଉପରେ ନିର୍ଭର ଗାଁ ଲୋକେ। ବର୍ଷା ଦିନ ଆର ସୁବିଧା ବେଶୀ କାଦ ହେଇଯାଉଛି, ଯେତେ କଲେକ୍ଟର ଆସୁଛି ଯେ ମନ୍ତ୍ରୀ ଆସୁନି କେ ଦେଖିଛନ୍, ଆର୍ ଏବେ ଦେମୁ ବୋଲୁଛନ୍, ଭାଗୁଛନ୍। ଇତିହାସ ଜାଗା ଦେଖ, ରୋଡ଼ ନେଇ, ରାସ୍ତା ନାହିଁ, ପାନି ଗଲା ସୁବିଧା ନାହିଁ। ଆମକେ ଘର ନେଇ, ଦ୍ୱାର ନେଇ, କେ ଇନ୍ଦିରାବାଦ ଘର ଗୁଟେ ନେଇ, ରୋଡ଼ ନେଇ, ରାସ୍ତା ନେଇ, ପାଣି ନେଇ, ଆରୁ ଆମକେ ଏତେ ଗୁଲଗୁଲାନେ ରଖିଛନ୍ ଯେ ଏତେ ଲେଖା ପାନି ଭିତରେ ବସି ଇଟା ଆମେ ମରିଯିମୁ କି ତରିଯିମୁ କହ ତ। ଇଟା ହେ ଏମାନଙ୍କ ଉପରେ କେବେ ପଡ଼ିବ ପ୍ରଶାସନର ନଜର, ଆଉ କେତେଦିନ ବିନା ରାସ୍ତା ପାନୀୟ ଜଳରେ ବଞ୍ଚିବେ ଲୋକେ? ଦୁର୍ଗମବାସୀଙ୍କୁ ରାଜ୍ୟ ସରକାରଙ୍କ ଏଭଳି ସମ୍ମାନ। କଳାହାଣ୍ଡିରୁ କ୍ୟାମେରା ପର୍ସନ ରଜତ ପଟ୍ଟନାୟକଙ୍କ ସହ ଶୁଭମ ରୋହିଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।